ଆଜି ଆମେ ଏସିଡ଼୍ ଅସୁବିଧାର ଦୂରୀକରଣ ପାଇଁ କିଛି ଉପଚାର ଆଲୋଚନା କରିବା। ପାଣି ସଫିସିଏଣ୍ଟ ପିଇବା। ଖାଦ୍ୟ ଏବଂ ପାନୀୟରୁ ପୋଷକ ତତ୍ତ୍ୱକୁ ଦକ୍ଷତାର ସହିତ ହଜମ କରିବା ଏବଂ ଗ୍ରହଣ କରିବା ପାଇଁ ଶରୀରକୁ ଜଳ ଆବଶ୍ୟକ କରେ। ଡିହାଇଡ୍ରେଟ୍ ହେବା ହଜମକୁ ଅଧିକ କଷ୍ଟସାଧ୍ୟ ଏବଂ କମ୍ ପ୍ରଭାବଶାଳୀ କରିଥାଏ, ଯାହା ପେଟର ବିବ୍ରତ ହେବାର ସମ୍ଭାବନା ବଢ଼ିଥାଏ। ଏଣୁ ଆମେ ଅଧିକ ପାଣି ପିଇବା। ଶୋଇବା ଠାରୁ ଦୂରେଇ ରୁହନ୍ତୁ। କମ୍ ମାନେ ଖାଇ ସାରୁ ସାରୁ, ଖାଇବା ପରେ କିମ୍ବା ଖାଇବା ଆଗରୁ ଶୁଅନ୍ତୁ ନାହିଁ। ଶୋଇବା ଠାରୁ ଦୂରେଇ ରହିବା ଦ୍ୱାରା ଅଦୃଶ୍ୟତା ହୃଦୟ ଜଳିବାରେ ରୋକିପାରେ। ଯେତେବେଳେ ଶରୀର ଭୂ ସମାନ୍ତର ପେଟରେ ଥିବା ଏସିଡ଼୍ ପଛକୁ ଯାଇ ଉପରକୁ ଯିବା ସମ୍ଭାବନା ଅଧିକ, ଯାହା ହୃଦୟ ଜଳିପାରେ, ଯାହାଦ୍ୱାରା ହୃଦୟ ଜଳିପାରେ। ପେଟ ଖରାପ ଥିବା ଲୋକମାନେ ଅତି କମ୍ରେ କିଛି ଘଣ୍ଟା ଶୋଇବା କିମ୍ବା ଶୋଇବା ଠାରୁ ଦୂରେଇ ରହିବା ଉଚିତ। ଅଦା। ଅଦା ମଧ୍ୟ ଆମ ଏସିଡ଼ିଟି ପାଇଁ ଲାଭଦାୟକ। ପେଟ ଖରାପ ଥିବା ଲୋକମାନେ ନିଜ ଖାଦ୍ୟରେ ଅଦା ମିଶାଇବାକୁ କିମ୍ବା ଚାବିବାକୁ ଚେଷ୍ଟା କରିପାରନ୍ତି। କେତେକ ପ୍ରାକୃତିକ ଅଦା ମଧ୍ୟ ପେଟକୁ ସମାଧାନ କରିପାରେ। ଧୂମ୍ରପାନ ଏବଂ ମଦ୍ୟପାନରୁ ଦୂରେଇ ରୁହନ୍ତୁ, କାରଣ ଧୂମ୍ରପାନ ମଦ୍ୟରେ ଆଲକୋହଲ ରହୁଛି। ସେଥିପାଇଁ ଆଲକୋହଲଟା ଏସିଡ଼୍ କରିବାରେ ଗୋଟେ କାରଣ ବନିଥାଏ। ସେଥିପାଇଁ ମଦ୍ୟପାନ, ଧୂମ୍ରପାନ କରନ୍ତୁ ନାହିଁ। ନେକ୍ସଟ, ଜୁଆଣି ଖାଆନ୍ତୁ। ଅତି ଶୀଘ୍ର ଏସିଡ଼ିଟି କିମ୍ବା ଗ୍ୟାଷ୍ଟ୍ରିକ୍ରୁ ରିଲିଫ୍ ପାଇବା ପାଇଁ, ଭଲ ଲାଗିବା ପାଇଁ ଜୁଆଣିକୁ, କିଛି ଜୁଆଣିକୁ ଖାଆନ୍ତୁ, ଚୋବେଇ ଚୋବେଇ ଖାଆନ୍ତୁ ଏବଂ ଗରମ ପାଣି ପିଅନ୍ତୁ। ଜୁଆଣି ମାର୍କେଟରେ ଆପଣଙ୍କୁ ମିଳିଯିବ, 10 ଟଙ୍କା 20 ଟଙ୍କା ପ୍ୟାକେଟରେ ମିଳିଯିବ, ଖୁଚୁରା ବି ମିଳିଯିବ। ଜୁଆଣି ମାଗିବେ ସେ ଆପଣ ନେଇକିରି ଖାଇଦିଅନ୍ତୁ। ଧୀରେ ଧୀରେ ଖାଆନ୍ତୁ, ଜଲ୍ଦି ଜଲ୍ଦି ଖାଆନ୍ତୁ ନାହିଁ, ସ୍ଲୋ ସ୍ଲୋ ଖାଆନ୍ତୁ। ଗୋଟେ ଥର ଭାତ ନେବେ କିମ୍ବା ରୁଟି ନେଲେ 32 ଥର ଚୋବେଇ ଚୋବେଇ ଖାଆନ୍ତୁ। ସେଇଟା ଗୋଟେ ଜଲ୍ଦି ଜଲ୍ଦି ଖାଇଲେ ଗୋଟେ ଏସିଡ଼ିଟିର କାରଣ ହୋଇଥାଏ। ଭାତ ଖାଆନ୍ତୁ ଅଧିକା ରୁଟି ଅପେକ୍ଷା, ଯଦି ଏସିଡ଼ ହେଉଛି ଅଧିକା। ପେଟରେ ଯନ୍ତ୍ରଣା ଅନୁଭବ କରୁଥିବା ଲୋକଙ୍କ ପାଇଁ ବିଶ୍ୱାସଯୋଗ୍ୟ ଉତ୍ସ। ଭାତ ଧୀରେ ଧୀରେ ଖାଆନ୍ତୁ। ମସଲା ଦିଆ ଖାଦ୍ୟ ବେଶୀ ଖାଆନ୍ତୁ ନାହିଁ। ସିମ୍ପଲ୍ ଖାଦ୍ୟ ଖାଆନ୍ତୁ, ସାଧା ଖାଦ୍ୟ ଖାଆନ୍ତୁ, ଭାତ, ଡାଲି, ତେଲ କମ୍ ଖାଆନ୍ତୁ। ଏ ଚିକେନ୍ ମଟନ୍ ଖାଇଲେ ଖାଇବେନି ଯଦି ହେଉଛି, ମସଲା ଜମା ଖାଇବେନି। କିଛି ଦିନ ଏମିତି ଅଭ୍ୟାସ କଲେ ଏସିଡ଼ିଟି କମିବାର ବହୁତ ସମ୍ଭାବନା ଅଛି। ଅମୃତଭଣ୍ଡା ବେଶୀ ମାତ୍ରାରେ ଖାଆନ୍ତୁ। ଅମୃତଭଣ୍ଡା ବେଶୀ ଖାଆନ୍ତୁ, କାରଣ ଅମୃତଭଣ୍ଡାରେ ଏସିଡ଼୍ ପାର୍ଟ କିଛି ନାହିଁ। ଏସିଡ଼୍ ସେଇଟା ତା'ର ପିଏଚ୍ ଲେବୁଲ୍ ଟିକେ ଅଧିକା ତ। ଅମୃତଭଣ୍ଡା ଖାଇଲେ ଏସିଡ଼ିଟି କମିଯାଏ। କାକୁଡ଼ି ଅଧିକ ଖାଆନ୍ତୁ, କାରଣ କାକୁଡ଼ି ଗୋଟେ ଆଲକାଲାଇନ୍ସড ଫୁଡ଼୍, ଆଲକାଲାଇନ୍ ଫୁଡ଼୍। ଇଏ ଏସିଡ଼୍କୁ ଆପଣଙ୍କର ପେଟରୁ କାଟିଦେବ। ସେଥିପାଇଁ କାକୁଡ଼ି ଅଧିକ ମାତ୍ରାରେ ଖାଆନ୍ତୁ ଧୋଇ। କଞ୍ଚା କାକୁଡ଼ି, କଞ୍ଚା କାକୁଡ଼ି ଯେତିକି ଖାଇବେ ସେତିକି ଏସିଡ଼୍ କମିଯିବ ଆଉ ଦେହ ଭଲ ରହିବ, ଇନଡାଇଜେସନ୍ ପ୍ରୋବ୍ଲେମ୍ ହେବ ନାହିଁ, ଝାଡ଼ା ଭଲ କ୍ଲିଅର୍ ଯିବ। ପେଟକୁ ଜମା ଖାଲି ରଖନ୍ତୁ ନାହିଁ। ଘଣ୍ଟେ 2 ଘଣ୍ଟାରେ କିଛି କିଛି ସ୍ନାକ୍ସ, କାକୁଡ଼ି ଟିକେ, ମୁଗ, କଞ୍ଚା ମୁଗ ଟିକେ ହେଲା, କଞ୍ଚା ମୁଗ ବତୁରେଇକିରି ଖାଇପାରିବେ, ତରଭୁଜ କିଛି ଖାଇପାରିବେ, ହେଲେ ଏସିଡ଼୍ରୁ ଆପଣ ରକ୍ଷା ପାଇପାରିବେ। ସେଓ, ଗାଜର, ବିଟ୍, ବିନ୍ ଏସବୁ ଖାଆନ୍ତୁ। ସେଓ, ଗାଜର, ବିଟ୍ ଆପଣ ସାଲାଡ଼ ହିସାବରେ ଖାଇପାରିବେ। ଗାଜର, ବିଟ୍, ସେଓ ଘଣ୍ଟା ଘଣ୍ଟା କିଛି କିଛି ଖାଇପାରିବେ। ବିନ୍ ଅଧିକ ଖାଆନ୍ତୁ, ବିନ୍ ଭଜା କରିକିରି ଖାଆନ୍ତୁ, ଶାଗ ଖାଆନ୍ତୁ, ଆଉ ଲାଉ ଖାଆନ୍ତୁ। ଲାଉ ମାର୍କେଟରେ ମିଳିଯିବ। ଲାଉ ଖାଆନ୍ତୁ, କାକୁଡ଼ି ଖାଆନ୍ତୁ। ଏମିତି ଆପଣ ଅଭ୍ୟାସ କଲେ ଦେଖିବେ 4-5 ଦିନ ମଧ୍ୟରେ ଆପଣଙ୍କ ଏସିଡ଼ିଟି ଅସୁବିଧା ଦୂର ହୋଇଯିବ।